ଦେଇଛନ୍ତି। ଅର୍ଥ ତୁଷାରପାତ ବିପୁଳ କଳା ଟଙ୍କାକୁ ଧଳା କରିବା ଅଭିଯୋଗରେ ଏତଲା ଦିଆଯାଇଛି। ଖଣି ମାଫିଆଙ୍କଠାରୁ କୋଟି କୋଟି ଟଙ୍କା ଲାଞ୍ଚ ନେବା ଅଭିଯୋଗ କରିଛନ୍ତି। ଏକାଧିକ କମ୍ପାନୀକୁ ଅନୁକମ୍ପ ଦେଖାଇବା ଆଦି ଗୁରୁତର ଅଭିଯୋଗ କରିଛନ୍ତି ସୁଧୀର। ସେହିପରି ହେଲିକପ୍ଟରରେ ଉଡ଼ି ରାଜକୋଷର ବ୍ୟାପକ କ୍ଷତି କରିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ପାଣ୍ଡିଆନଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳୁନାହିଁ। ସେପଟେ ଭିକେ ପାଣ୍ଡିଆନଙ୍କୁ ନେଇ କିଛି ଦିନ ପୂର୍ବେ ବଡ଼ ବୟାନ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଥିଲେ ପାଣ୍ଡିଆନଙ୍କ ଗସ୍ତ ପାଇଁ ହେଲିକପ୍ଟର ନିର୍ମାଣ ହେଉଥିଲା। ଏହାକୁ ନିର୍ମାଣ କରିବାକୁ କିଏ କିଏ ଅନୁମତି ଦେଇଥିଲେ, କାହା ଅନୁମତିରେ ସେ ହେଲିକପ୍ଟରରେ ଉଡ଼ୁଥିଲେ, ଜଣେ ସଚିବଙ୍କ ଗସ୍ତ ପାଇଁ କିଏ ଅନୁମତି ଦେଇଥିଲେ, ଏସବୁ କିଛିର ତଦନ୍ତ ହୋଇ ଖୁବ୍ ଶୀଘ୍ର ଦଣ୍ଡବିଧାନ ବ୍ୟବସ୍ଥା ହେବ। ତେବେ ଏହା ପୂର୍ବରୁ ବି ପରିବହନ ମନ୍ତ୍ରୀ ବିଭୂତି ଜେନା ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତରେ ତଦନ୍ତ ହେବା ନେଇ କହିଥିଲେ। ସେପଟେ ପାଣ୍ଡିଆନଙ୍କ ହେଲିକପ୍ଟର ପାଇଁ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା। ବାଉଁଶ ବ୍ୟାରିକେଡ୍ ଓ ସଭାସ୍ଥଳ ଖର୍ଚ୍ଚ ତ ହିସାବ ନାହିଁ। ଗୋଟିଏ କାମକୁ 2-3 ଜଣ ଠିକାଦାର 3 ଥର ଖର୍ଚ୍ଚ। କେଉଁଠି ହେଲିପ୍ୟାଡ୍ ପାଇଁ ବ୍ୟାରିକେଡ୍ ବନ୍ଧା ହେବ ତ କେଉଁଠି ସଭାସ୍ଥଳ ନିର୍ମାଣ କୋଟି କୋଟି ଟଙ୍କାର କାମ ହୋଇଛି। ବାରମ୍ବାର ବିଲ୍ ହୋଇଛି, ଏକାଦାର ଠିକାଦାର କାମ କରିଛନ୍ତି। ଚକିତ କଲା ଭଳି ଏହି ତଥ୍ୟ ମିଳିଥିଲା ଆର୍ଟିଆଇରୁ। ଭାତହାଣ୍ଡିରୁ ଗୋଟିଏ ଭଳି ଇଏ ତାର ଏକ ସ୍ଥାନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚଣ୍ଡେଶ୍ୱର ପଡ଼ିଆ। 2023-19-22 ଅଗଷ୍ଟ ଠିକାଦାର ପୁଷ୍ପଲତା ମଙ୍ଗରାଜ ପ୍ରଥମେ ହେଲିପ୍ୟାଡ୍ ଓ ବ୍ୟାରିକେଡ୍ ନିର୍ମାଣ ପାଇଁ 4,22,000 ଖର୍ଚ୍ଚ। ପରେ ସେହି ସ୍ଥାନରେ ସଫାସୁତୁରା ପାଇଁ 4,23,490 ଟଙ୍କା ଖର୍ଚ୍ଚ। ଜନଶୁଣାଣି ବାବଦରେ ସରକାରୀ ହତବିଲରୁ ଖର୍ଚ୍ଚ ହୋଇଛି ଟଙ୍କା। ସେହିପରି ଆଉ ଜଣେ ଠିକାଦାର ହେଉଛନ୍ତି ଜଗବନ୍ଧୁ ବିଶ୍ୱାଳ। ସ୍ଥାନ ଟାଙ୍ଗୀ ନାଚୁଣୀ ହାଇସ୍କୁଲ ପଡ଼ିଆ। ସମାନ ତାରିଖରେ ଏଠି ବି ବ୍ୟାରେଜ ପାଇଁ ଖର୍ଚ୍ଚ 4,21,659 ଏବଂ ସଫାସୁତୁରା ବାବଦକୁ ଖର୍ଚ୍ଚ 4,21,362 ଟଙ୍କା। ଏମିତି ପାଣି ଭରି ଖର୍ଚ୍ଚ ହେଉଥିଲା ଟଙ୍କା। ଜନଶୁଣାଣି ପାଇଁ ଟାଙ୍ଗୀ ଭଳି ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ ତତ୍କାଳୀନ 5T ସଚିବ ଭିକେ ପାଣ୍ଡିଆନ। ହେଲିପ୍ୟାଡ୍, ବ୍ୟାରିକେଡ୍ ଓ ସଭାସ୍ଥଳ ସଫାସୁତୁରା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଯାହାର ତଥ୍ୟ ଓ ପ୍ରମାଣ ମିଳିଛି ଆର୍ଟିଆଇରୁ। ସେହିପରି ସମ୍ବଲପୁରରେ 2023ରେ 7 ଥର ଏବଂ 2024ରେ 9 ଥର ଯାଇଛନ୍ତି। ହେଲିପ୍ୟାଡ୍, ବ୍ୟାରିକେଡ୍ ଓ ସଭାସ୍ଥଳ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 50,50,000। ଅନୁଗୁଳରେ 23-24ରେ ପ୍ରାୟ 56,21,000। ସୁନ୍ଦରଗଡ଼ ଓ ରାଉରକେଲାରେ ପ୍ରାୟ 17,52,000 ଟଙ୍କା। ସୂଚନା ଅଧିକାରୀ କର୍ମୀଙ୍କୁ କେବଳ ହାତ ଗଣିତି କିଛି ଜିଲ୍ଲାରୁ ମିଳିଥିବା ଏ ହେଉଛି ତାର ପ୍ରମାଣ। ପୁରୀ, ମାଲକାନଗିରି, କେନ୍ଦ୍ରାପଡ଼ା ଓ ଅନ୍ୟ ଜିଲ୍ଲାର ଖର୍ଚ୍ଚ ବି ରହିଛି।